ଦିନରୁ ପାଟିରେ ବାଜିନି। ଭାକୁର ମାଛ ରୋଜଗାର କେତେ ମ? ଯେତିକି ଟଙ୍କା ପେନସନ ପାଉଛ ସେଥିରେ ତ ତମର ଔଷଧ ଆଉ ବିସ୍କୁଟ କୁ ନିଅଣ୍ଟ। ଆଉ ଭାକୁର ମାଛ ଝୋଳ ଖାଇବ। ବୟସଟା ଯେତିକି ବଢୁଛି ଜୀବଟା ସେତିକି ଲମ୍ବି ଯାଉଛି। ବୁଝିଲ କଣ କହୁଥିଲି କି ମୁଁ ଗୋଟେ ଗପ ଭାବିଛି, ତମେ ଯଦି ଟିକେ ଲେଖିଦିଅନ୍ତ କୋଉ ପତ୍ରିକାକୁ ଦେଲେ କିଛି ଟଙ୍କା ମିଳିଯାନ୍ତା। ଆହଲ ମୋର ଫକୀର ମୋହନ ସେନାପତି। ଆହା ଏଙ୍କର ଗପ ଛାପିବାକୁ ପତ୍ରିକା ବାଲା ଖାଲି ଚାହିଁ ବସିଛନ୍ତି। କେତେ ଦିନ ପରେ ମୋ ଭାଇଟା ଆଇଛି ଯେ ତାକୁ ଟିକେ ଭଲ ମନ୍ଦ କରି କିଛି ଦେଇପାରୁନି। ମତେ ନା ଭାରି ଖରାପ ଲାଗୁଛି। ହଁ ଲାଗିବା କଥା, ଯେତେ ହେଲେ ଭଉଣୀ ତ।